ସରିଗଲା। ଫାଇନାଲି, ନା ନା, ସରି ସରି, ଫାଇନାଲି ନୁହଁ। ହାଫ୍ କହ ମଙ୍ଗଳା କଳସ ଅଛନ୍ତି, ମାନେ ସହିପାରୁନାହାନ୍ତି, କିଛି କରିପାରୁନାହାନ୍ତି। ଆମେ, ମୁଁ ମୋ ସାଙ୍ଗ ଯାଉଛୁ ଖାଇବା ପାଇଁ। ହ୍ୟାଲୋ ଗାଇ, ଜୟ ଶ୍ରୀ ଜଗନ୍ନାଥ। ଆଜି ମୋର ଏତେ ଦିନ ପରେ ବ୍ଲଗ୍ ଆସୁଛି, ଏତେ ଦିନ ପରେ ବ୍ଲଗ୍ ଆସୁଛି। ତ ସେଟା ଯିଏ ରେଗୁଲାର ମୋ ବ୍ଲଗ୍ରେ ତ ଦେଖୁନଥିବେ କେହି। ମୋର ତ ରେଗୁଲାର ହିଁ ମୋର ଏଇ କାମ ଏମିତି ବ୍ଲଗ୍ କରେ, ନହେଲେ ଇନଷ୍ଟା ରିଲ୍ରେ ସବୁବେଳେ କରେ। ଆଉ ଆଜି ମୋର ବ୍ଲଗ୍ ଆସୁଛି ଏତେ ଦିନ ପରେ, ଇଚ୍ଛା ହେଲା କି ଗୋଟେ ନାହିଁ, ଗୋଟେ ଲଙ୍ଗ୍ ବ୍ଲଗ୍ ଆଣିବା। ଲଙ୍ଗ୍ ବ୍ଲଗ୍ଟା ଆଣୁଛି ଆଜି। ଆଜି ଯାଉଛୁ ଆମେ ଦେଓଗାଁ, ଦେଓଗାଁ ବୁଲିବାକୁ। ସେଠି ଜଣେ ବାପାଙ୍କ ଅଙ୍କଲ ହେବେ, ମାନେ ସିଏ ପାର୍ଟି ପ୍ରେସିଡେଣ୍ଟ, ମାନେ କହିବାକୁ ଗଲେ ବି ଚଳିବ। ସେଠିକି ଯାଉଛୁ ଆମେ ବୁଲିବାକୁ। ବୁଲିବାକୁ କ'ଣ, ବାବା ହେରିକାଙ୍କର ତାଙ୍କର ସବୁ ମିଟିଂ ଅଛି। ଆମେ, ମୁଁ ମୋ ସାଙ୍ଗ ଯାଉଛୁ ଖାଇବା ପାଇଁ। ସେଠି ଖାଇବା ପିଇବା ବଢ଼ିଆ ହେବ। ମୋ ବାପାଙ୍କ ସହିତ ମୁଁ ଏତେ କୁଆଡ଼େ ଯାଏନି, ସେଥିପାଇଁ ବାପା ଯିବେ ଅଲଗା ଗାଡ଼ିରେ, ଆମେ ଯିବୁ ଅଲଗା ଗାଡ଼ିରେ। ସେଠି ପାର୍ଟି ମିଟିଂ ଅଛି, ସେଠି ଖାଇବା ପିଇବା ଭଲ ହେଉଛି ବୋଲି ମୋ ସାଙ୍ଗର ମୋର ପୁରା ବାହାରି ଯାଇଛୁ। ଆଉ ସେଠି ତ ଦେଓଗାଁ ଗଲେ ତ ଭଲ ଭଲ ପୁରା ତାଙ୍କ ଫାର୍ମ ହାଉସ୍ ତ ଭଲ ଭ୍ୟୁ ଥିବ, ଇଏ ଫିଏ ଥିବ। ଆଉ ସେଠିକି ଯାଇକି ପୁରା ଡାଇରେକ୍ଟଲି ସେଠି କଥା ହେବା। ଏଠି ପୁରା ଏଇନେ ଗଲାବେଳକୁ ତ ବାଟରେ ବଢ଼ିଆ ବଢ଼ିଆ ଖତରା ଖତରା ଭ୍ୟୁ ପଡ଼ିବ। ଏଠି କ'ଣ ଖାଉଛୁ ପିଉଛୁ ସବୁ ପୁରା ଭିଡ଼ିଓ ମାଧ୍ୟମରେ ସବୁ ଦେଖିପାରିବେ। ସେଥିପାଇଁ ଭିଡ଼ିଓରେ ପୁରା ଜଏଣ୍ଟ ହେଇକି ରୁହନ୍ତୁ ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ ଆଜି ଦିନଟା କେମିତି କଟୁଛି, ଆଜି କ'ଣ କ'ଣ ଖାଇବା ହେଉଛି, ଏଠି କ'ଣ ଆଇଁଷ, ଭେଜ୍ ଫେଜ୍ କ'ଣ ମାନେ ସବୁ ହେଉଛି, ସେଠି ଗଲେ ସବୁ ଦେଖାହବ। ତ ଚଲୋ। ନାଇଁ, ମୁଁ ଜାଣିନି କ'ଣ କହୁଛି। ମଙ୍ଗଳା କଳସ ବୁଡ଼ା ହଉଛି କ'ଣ? କହ, କହୁନୁ କହ। ମୁଁ ଜୁମ୍ କରି କହୁଛି, କହ। ମଙ୍ଗଳା କଳସ ତ ରିଙ୍କି କହୁନୁ। ଜୟ ଶ୍ରୀ ଜଗନ୍ନାଥ। ତ ବ୍ଲଗର ଗୋଟେ ବେଳକୁ ସ୍ତ୍ରୀ ଲୋକ କଳସ ବୁଡୁଛନ୍ତି, ମୁଁ ଜାଣିନି କଣ ହେଇଛି। କିଛି ଜାଣିନୁ କ'ଣ ହେଇଛି? ମତେ ବି ଆଇଡିଆ ନାହିଁ। ତାହେଲେ ଆମ ଗାଁରେ କୋଉ ପଟେ କ'ଣ ହଉଛି ତାହେଲେ ଆମେ ଜାଣିନୁ। ମହାମାୟୀଙ୍କର ପ୍ରାୟ ହଉଥିବ। ହଉ ଥାଉ, ମୋର ତ ମୋର ବୋଲର ଆଇଲାଣି, ମୋର ପଳେଇବି। ଇଏ ତ ତାର କିଛି କହୁନି, ଖାଲି ଲାଜ କରୁଛି, ଦାନ୍ତ ଦେଖାଉଛି ତାର। କହୁଥାଉ, ମୋର ବୋଲର ଆଇଲାଣି, ମୁଁ ଏଇନେ ପଳେଇବି। ଆମ ବୋଲର ପଳେଇ ଆସିଲା। ଆଉ ବୋଲର ତ ଆସିଲା, ମୁଁ ଜାଣିପାରୁନି ମୁଁ ଏମିତି ଏମିତି କାହିଁ କରୁଛି। ବୋଲର ତ ହେଇ ଆସି ସାରିଛି, ମୁଁ ତ ରେଡି ହେଇସାରିଛି। ମୁଁ ପୁରା ରେଡି, ମୁଁ ପୁରା ଏଇନେ ବୁଝିବି। ଖାଲି ମୋର ଖାଇବା ଉପରେ ଡିପେଣ୍ଡ, ମୋର ଆଉ କିଛି ନାହିଁ। ବାପା ସେଠି ତାଙ୍କର ଯିବେ। ଏ ତାଙ୍କ ସୋନୁ ଆସି ସାରିଲାଣି, ବିରାଟ କୋହଲି ସବୁଠୁ ବଡ଼ ଫ୍ୟାନ୍। କଟ୍ଟର ଫ୍ୟାନ୍। କଟ୍ଟର ଫ୍ୟାନ୍। ଏଇଟା ଏଇ ଗାଡ଼ିରେ ଆମେ ଯିବୁ, ଏଇ ଗାଡ଼ିରେ ଆମେ ଯିବୁ। ସେ ଲୋକ ଲୋକ ନିତାନ୍ତପୁର ଉଠିବେ। ଏଠି ଆସି ବ୍ଲଗ୍ରେ ଗପିଲେ ଲାଭ ଅଛି। ଲୋକ ନିତାନ୍ତପୁର ଉଠିବେ। ଆପଣ ଏକ୍ସାଇଟେଡ୍ ଅଛନ୍ତି? ଏକ୍ସାଇଟେଡ୍ ଅଛନ୍ତି? ଆରେ ଜୋର କୁହନ୍ତି। ହଁ, ତମ ଗାଲ ଗାଡ଼ ଦେଖିଲେ ଆମେ କ'ଣ କରିବୁ? ତମର ଗାଡ଼ ଅଛି, ଆମର ନାହିଁ। ଏଇ ବୋଲରରେ ଯିବୁ। ସିଏ, ମୁଁ ତାକୁ ମନା କରିଥିଲି ପରଫ୍ୟୁମ୍ ପକେଇବାକୁ, ସେ ପରଫ୍ୟୁମ୍ ପକେଇ ଦେଇଛି। ପୁରା ବିଗାଡ଼ି ଦବ ବୋଲରଟାକୁ, ପୁରା ନଷ୍ଟ କରିଦବ। ତ ଫାଇନାଲି, ନା ନା, ସରି ସରି, ଫାଇନାଲି ନୁହଁ, ହାଫ୍ ଫାଇନାଲି। ଏଠୁ ବି ଯିବେ ପାଞ୍ଚ ଜଣ ଲୋକ। ପାଞ୍ଚ ଜଣ ଲୋକ କ'ଣ, ଜଣେ ଭାଇ ଯିବେ, ଆଉ ସବୁ ଚାରି ଜଣ ମୁଁ ତାଙ୍କୁ ଚିହ୍ନିନି। ମାନେ ସିଏ ବି ଏଠୁ ଯିବେ। ଆମେ ଏଠୁ ନେଇକି ସିଧା ପଳେଇବୁ ଦେଗାଁ। ଦେଗାଁରେ ପାର୍ଟି ଅଫିସରେ ସବୁ କିଏ କିଏ ଆସିଥିବେ, କିଏ ନାହିଁ, ସବୁ ସେଠି ଯାଇକି ଦେଖାହବ। ଆଉ ମୋ ବାପା ତ, ବାବା ତ ଯାଇସାରିଲେଣି। ସରି, ବାପା, ବାବା ପଛେ, ମୁଁ ବାବା ହିଁ ଡାକେ। ବାବା ତ ଯାଇସାରିଲେଣି। ଆଉ ଏଠି ତ ବୋଲର ବୋଲର ସେଠି ହେଇଛି। ମୁଁ ଏଠି ପଳେଇ ଆସିଛି ଟିକେ ମୋ ବ୍ଲଗ୍ଟା କରିବାକୁ। ଏଠି ବହୁତ ସାଉଣ୍ଡ ଥିଲା, ସେଥିପାଇଁ ଏଠି ଲିପୁନ ଭାଇ ଏବେ ବାହାରିକି ଆସିଲେ। ତାଙ୍କର ଚାରି ଜଣ ବୋଲରରେ, ଏଠି ଲିପୁନ ଭାଇଙ୍କର ବସେଇ ଦେବୁ ବୋଲରରେ, ତାପରେ ଏଠୁ ଚାଲିଯିବୁ। ତାପରେ ଚାଲିଗଲେ ତାର ସେଠି ବାପା ହେରିକା ଏଠି ଅଛୁ। ଦେଖନ୍ତୁ ବ୍ଲଗ୍। ଆମେ ଏବେ ଦେଖା ହେଉଛୁ ଗନ୍ଦିଆ ସଡ଼କ, ଯେଉଁଠି ବି ବ୍ରେକ୍ ରହିବ ଆମେ ସେଇଠି ଦେଖା ହେଉଛୁ। ଟାଟା, ବାଏ ବାଏ। ସରି, ଟାଟା ନୁହଁ, ଦେଖା ହେଉଛୁ ସେଠି। ତ ଚାଲ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଦୁଇ ଜଣଙ୍କ। ବୋଲର ତ କ'ଣ ଭିଡ଼ିଓ କରିବି, ବୋଲର ଭିତରେ ବସି ବସି ଗପି ଗପି ପୁରା ଭ୍ୟୁ ଦେଖି ଦେଖି ଆଇଲୁ। ତମେ ତ ଯିଏ ସଡ଼ଙ୍ଗୀ ଲାଇନ୍ ପାଇଁ ଯାଇଥିବ, ମାନେ ଏଇଟା ଘର, ଏଇଠି ବଗିଚା ଫଗିଚା ପୁରା ଅଛି। ଏଇଟା ତାଙ୍କ ପୁରା ଟୋଟାଲ ଫାର୍ମ ହାଉସଟା। ଏଠି ଘର ବି ଅଛି, ଆମ୍ବ ଆଉ କଣ ଏ ପୁରା ଇଏ ଆମ୍ବ। ଆଉ ଏଇଠି ସବୁ ହେଉଛି, ସବୁ ଏଇଠି ଫାର୍ମ ହାଉସ୍। ଭାଇ, ଦେଖିପାରୁଥିବେ କେତେ ବୋଲର। ଭାଇ କହିଲେ ଏଇ ଯେଉଁ ଏଇଟା ତ ମୋତେ କିଛି ଜଣା ନାହିଁ, ମୁଁ ଖାଲି ବୁଲୁଛି ଯୁଆଡ଼େ ବାଟ ଅଛି। ଆଉ ସେଇଠି ତ ତାଙ୍କ ଫାର୍ମ ହାଉସ୍ ସବୁ ଘର ଫର, ଏଇଠି ତାଙ୍କ ଘର ଫର ସବୁ ଅଛି। ଭଲ ଘର ହେଇଛି ଗୋଟେ। ଆମେ ଯାଉଛୁ। ବାପା ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଦୁଇ ଜଣଙ୍କ ବୋଲର ଓହ୍ଲେଇ ପଳେଇଲୁ। ମୁଁ କହିଲି ବ୍ଲଗ୍ଟା ଅଛି, ବ୍ଲଗ୍ଟାକୁ ଟିକେ ଇଏ କରିଦେ। ଭଲ ଅଛି ଫାର୍ମ ହାଉସ୍ଟା, ବଢ଼ିଆ ଦେଖାଯାଉଛି। ବଢ଼ିଆ ଦେଖାଯାଉନି ଏ ତାଙ୍କଟା? ଭାଇ, ଏଇଠି ପୁରା ଶିବଲିଙ୍ଗ ପୁରା ସବୁ ଅଛି। ମୁଁ ତ ଚପଲଟା ଏଇଠି ଖୋଲି ଦେଉଛି, ଦେଖୁଛି ଆପଣଙ୍କୁ। ସବୁ ପ୍ରକାର ପୁରା ଅଛି। ଭାଇ, ସେଠି ତ ପୁରା ଶିବଲିଙ୍ଗ ହେଇକି ପୁରା ବଢ଼ିଆ ଦେଖାଯାଉଛି। ମାନେ ଫାର୍ମ ହାଉସ୍ରେ ବି ଏମିତି କିଏ କରିଛି। ଭାଇ ଶିବଲିଙ୍ଗକୁ ମାନେ ଚତୁଃପାର୍ଶ୍ୱରେ ସବୁ ଅଛନ୍ତି। ଅମରେଶ୍ୱର, ମାନେ ସବୁ ଶିବଲିଙ୍ଗ ନାଁ ଅଛି, ସବୁ ଛୋଟ ଛୋଟ। ଆଉ ଗୋଟେ ବହୁତ ବଡ଼ ଶିବଲିଙ୍ଗ ଅଛି। ଏଇଟା ତାଙ୍କ ଫାର୍ମ ହାଉସ୍ ଘରଟା, ଅଙ୍କଲଙ୍କର। ଏଇଟା ଏପଟେ ତାଙ୍କ ଚାଷବାସ। ଏଠି ତ ଭାଇ ଏତେ ଜାଗାରେ, ମାନେ ବହୁତ ବଡ଼ ଜାଗାରେ ମାନେ ୟାଙ୍କର ପୁରା ଫାର୍ମ ହାଉସ୍ଟା ହେଇଛି। ହେଲେ ବୁଲିଲେ ଆମେ ବୁଲି ପାରିବୁନି। ଯେତିକି ଆପଣଙ୍କୁ ଦେଖୁଛୁ, ଆପଣ ଦେଖିଦିଅନ୍ତୁ। ଏଠି ବି କିଏ ରହୁଛନ୍ତି, ରହୁନାହାନ୍ତି, ମାନେ ଘରଟା ଖୋଲା ହେଇନି। ମୋତେ ଲାଗୁଛି ଘରଟା ଖୋଲା ହେଇନି। ଏଠି କ'ଣ ଭିଡ଼ିଓ ଫିଡ଼ିଓ କରିବୁ? ଯଦି ଇଚ୍ଛା ହେଲା ଗୋଟେ ରିଲ୍ ଫିଲ୍ କରିବି, ନହେଲେ କାହିଁ କରିବି? ନାଇଁ। ଶ୍ରୀ ଭୀମେଶ୍ୱର ଦେଖିବେ ଗାଇସ୍, ଏଇଟା ଶ୍ରୀ ଜୈଦ୍ୟନାଥ ନା ବୈଦ୍ୟନାଥ, କମେଣ୍ଟରେ କହିବେ, କାରଣ ଜ ବଟା ମୋତେ ଟିକେ ଫରକ ଜଣାପଡ଼ୁଛି। ଏଇଟା ଶ୍ରୀ ଅମଲେଶ୍ୱର, ଅମଲେଶ୍ୱର ଲିଙ୍ଗ। ଏଇଟା ହେଉଛି ଶ୍ରୀ ମହାକାଳେଶ୍ୱର, ମହାକାଳେଶ୍ୱର। ଶ୍ରୀ ମଲ୍ଲିକାର୍ଜୁନ, ଶ୍ରୀ ସୋମନାଥ। ସେ କହୁଛି ମୋ ନାଁରେ ହେଇଛି, ମୁଁ କହୁଛି ସ୍ୱୟଂ ମୁଁ ନା କିଛି ବି। ଶ୍ରୀ ସୋମନାଥ, ଶ୍ରୀ ଘୁଣେଶ୍ୱର, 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 ଘୁଣ୍ଟେଶ୍ୱର, ଯାହା ହେଇଥିବ। ଶ୍ରୀ କେଦାରନାଥ, ତୁମ୍ବେକେଶ୍ୱର, ତ୍ରିମ୍ବେକେଶ୍ୱର। ସେଠୁ ବୁଲାବୁଲି ସାରିଲା ପରେ ଦେଖିପାରୁଥିବେ କେତେ ଲୋକ। ସେ ଲୋକଙ୍କ ଭିଡ଼କୁ ଦେଖିକି ମାନେ ମୋର ଖାଇବାର ଇଚ୍ଛା ହିଁ ଛାଡ଼ିଗଲା। ସେଥିପାଇଁ ବାପାଙ୍କୁ କହିଲି, ମୁଁ ବାହାରେ ହିଁ ଖାଇବି। ସେଠି ତ ଦେଖିଲେ ଆପଣ କେତେ ଲୋକ, କେତେ ଲୋକ ତ ଆପଣ ଦେଖିଥିବେ। ମାନେ ବାପା କହିଲେ କି ଏଠୁ ପଳା। ଦାଦା ବି ଦାଦା, ଏଇ ଦାଦା, ଅଲଗା ଗାଡ଼ିରେ ଯାଇଥିଲୁ, ଦେଖ, ଅଲଗା ଗାଡ଼ିରେ ଆସିଲୁ। ଦାଦା ବି କହିଲେ ଚାଲ ହୋଟେଲରେ ଖାଇବା, ଏଠି ଖାଇବାନି। ପୁରା ଆଖି ଦୃଷ୍ଟ ଲୋକ, ପୁରା ପ୍ରବଳ ଲୋକ। ଆଉ ସେଇଥିପାଇଁ ଆମେ ଏଠି ହୋଟେଲ ଆଇଲୁ। ହୋଟେଲରେ କ'ଣ ଖାଇବୁ ଦେଖିବା, ହୋଟେଲରେ ବି କ'ଣ ଥିବ। ସିଏ ତ ଆମିଷ, ଆଇଁଷ ଫାଇଁଷ କ'ଣ ଖାଇବୁ। ଆଉ ଏ ଦାଦା ହେରିକା ଭିତରୁ ଯାଇସାରିଲେଣି। ମୁଁ ଏଇଠି ଆଇଥିଲି ବ୍ଲଗ୍ଟା ଇଏ କରିବାକୁ। ଖାଇଲା ବେଳେ ଦେଖୁ, ଖାଇଲା ବେଳେ। ଫାଇନାଲି ଖାଇବା ଆସିଲା। ଭାଇ, ଗରମ ଅଛି। ଆଉ ଆସିକି ପୁରା ଲେଟ୍ ହେଲାଣି, ଆମେ ଏଇନା ଖାଉଛୁ। ଏଇଟା ଝାଳ। ଫାଇନାଲି ଗାଇସ୍, ଖାଇବା ପିଇବା ପୁରା ସରିଲା। ମୁଁ ତ ପୁରା ଓଭର ଖାଇ ଦେଇଛି। ମୋର କାଳେ କାର୍ ଏ ଯୋଉ ବୋଲରରେ ବାନ୍ତି ଫାନ୍ତି ହେଇଯିବ ବୋଲି ମୁଁ ଏଇଟା ନେଇ ଆସିଛି। ଏଇଠି ବୋଲର ଧୁଆ ହେବାକୁ ଦିଆହେଲା। ଏଠି ବୋଲରଟା ଧୁଆ ହେଲେ ଆମେ ପଳେଇବୁ। ଆଉ ଏଠି ତ ପୁରା ଖାଇବା ପିଇବା ପୁରା ଡନ୍ ହେଇଗଲା। ଚିକେନଟା ପୁରା ମସ୍ତ ଥିଲା। ଅଣ୍ଡା ପ୍ଲେଟ୍ଟା ତ ଭଲ ଲାଗୁନଥିଲା। ଅଣ୍ଡା ପ୍ଲେଟ୍ ସିଏ ଏତେ ଖାଇନି, ସେ ମୋତେ ଦେଇଦେଲା, କହିଲା ନାଇଁ ଖାଇଦେବି। ଏଠି ଗାଡ଼ିଟା ଧୁଆ ସରିଲେ ଆମେ ଘର ବାହାରିବୁ। ଯଦି ସଡ଼ିଙ୍ଗରେ ରହିଲୁ। ହଁ, ଆଉ ଗୋଟେ ଭଲ କଥା ଯେ ଏଇଟା ହେଉଛି ହସ୍ପିଟାଲ। ଏଇ ହସ୍ପିଟାଲଟା ନାଁ ହେଉଛି ଭଗବାନ ହସ୍ପିଟାଲ। ଏଇଠି ସାଇଡ଼ରେ ମଣିଷ ପୋଡ଼ା ହେଉଛନ୍ତି। ଏଇଠି ପୁରା ସାଇଡ଼ରେ ମଣିଷ ପୋଡ଼ା ହେଉଛନ୍ତି। ଏଇଟା ହସ୍ପିଟାଲରେ ଏଇଠି ମଣ୍ଡିଆ, ଏଇଠି ମରିବେ, ଏଇଠି ପୋଡ଼ା ହେବେ। ଏଇଠି ମରିବେ, ଏଇଠି ପୋଡ଼ା ହେବେ। ଭାଇ, କେତେ ଲଜ୍ଜା ଇଏ କଥା ପୁରା। ଦେଖ, ଏଇଠି ଏଇଟା ହସ୍ପିଟାଲ, ଏଇଟା ଇଏ। ଭାଇ, ଏ ଗାଡ଼ି ତ ଷ୍ଟାର୍ଟ ହେଇଗଲା। ଗାଡ଼ି ହେଲେ ଏପଟେ ଯାଇ ଡାଇରେକ୍ଟ ଘରକୁ। ଗାଡ଼ି ଧୁଆ ଏତେ ଲେଟ୍ ହେଲାଣି ଯେ ମିନିମମ୍ ଘଣ୍ଟେ ପ୍ଲସ୍ ହେଇଗଲାଣି। ମୁଁ ଦେଖିନି, ଗାଡ଼ି ଏପର୍ଯ୍ୟନ୍ତ ଧୁଆ ଚାଲିଛି। ମାନେ କି ବର୍ଷା ହେଲା, ସେ ଗାଡ଼ି କାଲି ଜାରିକା ଯାଇଥିଲା, ଗାଡ଼ି ପୁରା ବର୍ଷାରେ କାଦୁଅ ଯାଇଥିଲା। ଆଜି ତାକୁ ଧୋଉଛନ୍ତି। 2 ଘଣ୍ଟା ପ୍ଲସ୍ ହେଇଗଲା। ମୁଁ ଖାଇଲିଣି, ପାଣି ପିଇନି। କ'ଣ କହିବି କହ? ଗାଡ଼ି ଭିତରେ ପାଣି ରହିବ। ଏଠି ତ ଆଗରୁ ଦୂର ଦୂର ଦୋକାନ ଖୋଲିନି। ଯାଇକି ଯାହା ଷଡ଼ଙ୍ଗୀ, ଷଡ଼ଙ୍ଗୀ, ଷଡ଼ଙ୍ଗୀରେ କହିବ। ଚାଲି ଚାଲି କାହିଁ ଯିବୁ ବେକାରଟାରେ? ଏତେ ସହଜରେ ଶୋଷ ଲାଗୁଛି ନା। ଗାଡ଼ି ଧୁଆ ସରୁ, ଗାଡ଼ି ଧୁଆ ସରିଲେ ଏକାଥରେ ଘରେ ଦେଖା ହେଉଛି। ଫାଇନାଲି ସରିଗଲା। ଏଠି ଘରକୁ ପଳେଇ ଆଇଲି। ଆଉ ଟିକେ ବେଳେ ବ୍ଲଗ୍ ଏଣ୍ଡ କରିବି। ଏମିତି ଟିକେ କଣ୍ଟିନ୍ୟୁ କର, କାଳେ ଘରେ କ'ଣ କଣ୍ଟେଣ୍ଟ ଫଣ୍ଟେଣ୍ଟ ମିଳିଯିବ। ଆଉ ଟିକେ କଣ୍ଟିନ୍ୟୁ କର, ଖାଲି ଘରକୁ ଯାଇସାରେ। ଏଇଠି ତ ବାଇକ୍ ଅଛି, ସୋନୁ ବାଇକ୍ ଧରିଛି। ବାଇକ୍ ଧରି କରି ଘରକୁ ଯାଇ କଥା ହଉଛି। କ'ଣ କହିଲୁ? ମୁଁ ଯାଇଥିଲି ଯୋଉ ଢେଙ୍କାନାଳ। ହଁ, କ'ଣ ଆଣିବି? ତୁ କଣ ଭାବୁଥିଲୁ ଆମେ କପିଳାସ ଯାଇଥିଲୁ କି? ନା, ଆମେ ଅଲଗା କାମରେ ଯାଇଥିଲୁ, ଜଣେ ଫାର୍ମ ହାଉସ୍ ବୁଲି। ଆଣିବି ଗୋଟେ କ'ଣ? କଣ କିଲୋ ସୋନାକ୍ଷୀ, କଣ କି, କଣ ତୋ ନା? କଣ ଲିଙ୍କି ତୋ ନା? କଣ ଇତି କହ ନା। ଏଇଟା ବ୍ଲଗ ଚାଲୁଛି ବା, ତ ସେ ବ୍ଲଗରେ ନା ଜାଣିବେ। ତୁ ଭିଡିଓ କାଇଁ କରୁଛୁ? ଫେମସ ହବୁ ବୋଲି? ମୁଁ ବି ଭାଇରାଲ ହେଇଗଲିଣି, ମୁଁ ବି ଭାଇରାଲ। କୋଉ ଏଇ ଚୁଲି ଭିଡିଓଟା ଭାଇରାଲ କଲା ବୋଲି? ଏ ଆଇସ୍କ୍ରିମ ବେପାରରେ ନା ଭିଡିଓ କରି, ସେ କହିଲା, ଝିଅ, ଭିଡିଓ କେତେବେଳେ ଛାଡିବୁ? ତୁ ମତେ ଏଇଠି ଫୋନ କରିଥିଲୁ, ଦେଖ। ଝାଡା ଯାଇଥିଲୁ ନା କଣ? ଅନ୍ଧା ଆଡେ। ଝାଡା ଯାଇଥିଲୁ? ଖାଇ ସାରିଲୁଣି ଆମେ, ବାହାରେ ଖାଇଲୁ। କୁଆଡେ ଯାଉଛୁ? ଆମ ସହ ଯିବୁନି? ଯିବି ତ, ମୁଁ ଏଠି ଛାଡି ଦେଇକି ମୁଁ ପଳେଇବି। ଆମକୁ କାଇଁ ଛାଡି ଦେଇଯିବୁ? ଆମେ ତ ବାଇକରେ ଆଇଲା ବେଳକୁ ଆମେ ହଇରାଣ ହବୁ ନା ନାଇଁ? କହୁଛି ନେଇକି ଯିବ, ଆମକୁ ଛାଡି ଦେଇ ଆସିବ। ଲୁଲୁର ମୋର ଯିବୁ। ହଁ, କେସେ? ଆଉ ଟିକେ, ଆଉ ଟିକେ, ଆଉ ଟିକେ ହିନ୍ଦୀ। ଆରେ, ତାମିଲନାଡୁରୁ ଆସିଛି ପିଲାଟା ତ, ସେଥିପାଇଁ ଟିକେ ହିନ୍ଦୀ। ଅଧିକ ଟିକେ କହୁଛି। ସେ ତାମିଲନାଡୁରୁ ଆସିଛି ବୋଲି ହିନ୍ଦୀ ଅଧିକା କହୁଛି। ମୁଁ ପୁରା ଖୋଲି ଖାଲି ଦେଇ ପଳେଇ ଆସିଲି। ଯୋଉ କଳା ସାର୍ଟରେ ଯୋଉ ମାନେ ଆଜି ଦିନଟା ଏତେ ହେକ୍ଟିକ୍ ଥିଲା, ମାନେ କୋଉ ଗରମ, ତାକୁ ପଚାରୁନା କେତେ ଗରମ ମାନେ ଆଜି ପୁରା ଟିକେ ଥିଲା। ତାକୁ ଧୋଇ ଧୁଆ ହେଇକି fresh। ମାନେ ଧୋଇ ଧୁଆ ହେଇକି ଟିକେ ଆଇଲା ବେଳକୁ ଟିକେ ବଢ଼ିଆ ଲାଗୁଛି। ସେଠି ଯାଇ ବସିବୁ, ସେଇଠି ଯାଇ ଭ୍ଲଗ୍ଟା ଏଣ୍ଡ କରିବୁ। କ'ଣ କହୁଛୁ ଲୁଲୁ? ସେଇଠି ଭ୍ଲଗ୍ଟା ଏଣ୍ଡ କରିବା? ଭ୍ଲଗ୍ ଏଣ୍ଡ କରିବା କଳାରେ? Yes. ହଉ, ତମେ ଯା, ଜଲ୍ଦି ଆସ। ତମେ ଯା, ଜଲ୍ଦି ଆସ। ଉପରେ ଆସନ୍ତୁ, ଯିବା ସବୁ। ଫାଇନାଲି ଆମ ପ୍ଲେସ୍କୁ ଆମେ ପଳେଇ ଆସିଲୁ। ଏଇଠି ଭିଡ଼ିଓଟା ଏଣ୍ଡ କରିବି। ଏଣ୍ଡ ପୂର୍ବରୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, ଟିକେ ଦେଖନ୍ତୁ, ଦେଖନ୍ତୁ ଖାଲି। ମାନେ ଏଇଠି ଆମେ ସବୁବେଳେ ଆସୁ ବୋଲି, ମାନେ ଏପଟ ସାହି ପିଲା କିଏ ବି ଏମିତି କରିଛି ଏତେ ଅଭଦ୍ର କାମ। ଅଭଦ୍ର ପୁରା ପୁରା ସବୁଆଡ଼େ, ସବୁଆଡ଼େ। ଏଠି ମାନେ ଠିଆ ହବା ଜାଗା ନାହିଁ। ଆମେ ନେଇକି ଆସିଥିଲୁ ଇଏ ଷ୍ଟ୍ରେଚିଂ ଫିଚିଂ, ଦୌଡ଼ିଆ, ଏସବୁ ଏକ୍ସରସାଇଜ କରିବାକୁ। ଏଠି ସବୁ ଦେଖ, କେତେ ସବୁ କାଚ ପିଟିଛନ୍ତି, କେତେ ବଡ଼ ବଡ଼ କାଚ। ମାନେ ଇଏ ଗୋଡ଼ରେ ପଶିଲେ ରାଗ। କେବଳ ସେଇ ସ୍ପେସ୍ ଅଛି ଏଇ ଜାଗାଟା। ଏଇ ଜାଗାଟା ଯଦି କରିକି ଯିବୁ, ମାନେ ଭାବ, ଏମିତିଆ ଲୋକ ବି ଅଛନ୍ତି, ମାନେ ସହିପାରୁନାହାନ୍ତି, କିଛି କରିପାରୁନାହାନ୍ତି। କାଚଟାକୁ ବାଡ଼େଇ ଦେଲେ, ଆଉ କ'ଣ କରିବୁ? ସେପଟେ ସବୁ ଏକ୍ସରସାଇଜ କରିବୁ, ଏପଟେ ତ କିଛି କରିପାରିବୁନି। ଏଇଠି ଭାଇ, ତମେ ଦିଟା କୁଆ ଯାଉଛ କିରେ? କହୁନ କାଲି। ଆରେ ହାପୁନ, ପଦେ କହ, ଏଇ ଯୋଉ କାଚ ଯିଏ ବାଡ଼େଇଛି। ନା ନା, ହାପୁନକୁ ଏଇନେ କହିଲେ ହାପୁନ ଏଇନେ ପୁରା ତା ମଉସା, ମାଉସୀ, ତା ବାପା ପୁରୁଷ, ସାତ ପୁରୁଷ ଉଡ଼େଇବ ଭାଷାରେ। ଆଉ ଦେଖିବା, ଖେଳ ଏକ୍ସରସାଇଜ କରୁ, ଏକ୍ସରସାଇଜ ପରେ ଭ୍ଲଗ୍ ଏଣ୍ଡ କରୁଛି ଆଉ। Thanks for watching.